ପୋଲିସର ଦଳୀୟ ଆଭିମୁଖ୍ୟକୁ ନେଇ ବିଜେପିର ହଲ୍ଲାବୋଲ। ଆଜି ସମସ୍ତ ଏସ୍ପି ଅଫିସ ଆଗରେ ଧାରଣା ଦେବ ଦଳ। ନବଦାସ ହତ୍ୟାକାଣ୍ଡ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯୁବମୋର୍ଚ୍ଚା ସଦସ୍ୟଙ୍କ ପରି ପୋଲିସର ଏକପକ୍ଷିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଆଟାକିଂ ମୋଡ଼ରେ ବିଜେପି। ଆଜି ରାଜ୍ୟସାରା ସମସ୍ତ ଏସ୍ପି ଅଫିସ ଆଗରେ ଧାରଣାରେ ବସିବ ଦଳ। ଗତକାଲି ସବୁ ଥାନାରେ ଡିଜି, କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଦଳ ଏଫ୍ଆଇଆର୍ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ସ୍ୱର ଉଠାଇଲେ ରାଜ୍ୟ ସରକାର ଦମନମୂଳକ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ପୋଲିସ ବିରୋଧରେ ଆର୍ପାର ଲଢ଼େଇକୁ ଓହ୍ଲାଇଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆନ୍ଦୋଳନର ଡାକରା ଦେଇଛି ଦଳ। ପୋଲିସର ଦଳୀୟ ଆଭିମୁଖ୍ୟକୁ ନେଇ ବିଜେପିର ହଲ୍ଲାବୋଲ। ସମସ୍ତ ଏସ୍ପି ଅଫିସ ଆଗରେ ଆଜି ଧାରଣା ଦେବ ଦଳ। ନବଦାସ ହତ୍ୟାକାଣ୍ଡ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯୁବମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଆଟାକିଂ ମୁଡ୍ରେ ରହିଛି ବିଜେପି। ଆଜି ରାଜ୍ୟସାରା ସମସ୍ତ ଏସ୍ପି ଅଫିସ ଆଗରେ ଧାରଣାରେ ବସିବ ଦଳ। ଗତକାଲି ସବୁ ଥାନାରେ ଡିଜି, କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଦଳ ଏଫ୍ଆଇଆର୍ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ସ୍ୱର ଉଠାଇଲେ ରାଜ୍ୟ ସରକାର ଦମନମୂଳକ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛି ବିଜେପି, ଯେଉଁଥିପାଇଁ ପୋଲିସ ବିରୋଧରେ ଆର୍ପାର ଲଢ଼େଇକୁ ଓହ୍ଲାଇଛି ଦଳ।